ଏଇ ବହୁତ ଦିନ ପରେ ସାର୍ ବିକି ଆପଣଙ୍କ ସାଥିରେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଯେ ଆପଣମାନେ ନିହାତି ବହୁତ ଭଲରେ ଥିବେ। ମୋର ଗୋଟେ ଷ୍ଟୁଡେଣ୍ଟ କହିଲା, "ସାର୍, ଆପଣ ଆଗରୁ ବ୍ଲଗ୍ କରୁଥିଲେ, ଏବେ କରୁନାହାନ୍ତି କାହିଁକି? ଆପଣଙ୍କର ବ୍ଲଗ୍ ଦେଖିବାକୁ ବହୁତ ଭଲ ଲାଗେ।" ଆକ୍ଚୁଆଲି ମୋ ପାଖରେ ଆନ୍ସର୍ କିଛି ନଥିଲା, ବଟ୍ ସମୟର ଅଭାବ, ଦେଇପାରିନି ସେତିକି ସମୟ। But I am promising you all ଯେ ମୁଁ ନିହାତି ରୂପରେ ମୋ ବ୍ଲଗ୍ ମାଧ୍ୟମରେ ତୁମମାନଙ୍କୁ ଏଣ୍ଟରଟେନ୍ କରିବି। ମୁଁ ସେଇ ସବୁ କିଛି ଦିଏନି ଷ୍ଟାଟସରେ। ଷ୍ଟାଟସ୍ ଦବା ମାନେ ଦଶହରାରେ ସମସ୍ତେ କଟକ ଆସନ୍ତି ଦେଖିବା ପାଇଁ ଦଶହରା ବଜାର ମେଢ଼, ବଟ୍ ଆମେ ଯାଇଥିଲୁ ଆମ ଜନ୍ମମାଟି ରାଉରକେଲାକୁ। ଷଷ୍ଠୀ ଦିନ 5ଟା 22 ହେଇଯାଇଥିଲା ମର୍ଣ୍ଣିଂ ଆମେ ବାହାରୁ ବାହାରୁକା। ସେତେବେଳକୁ 6ଟା 4 ହେଲାଣି, ବଟ୍ ତଥାପି ମଧ୍ୟ ବସ୍ ଆସିନଥିଲା। ସେତେବେଳକୁ ସମସ୍ତେ ଅଲରେଡ଼ି ବହୁତ ଟେନସନ୍ ହେଇଯାଇଥିଲୁ, ବସ୍ ଆସିବ କି ନାହିଁ। ଆକ୍ଚୁଆଲି ସେଦିନ ଷ୍ଟ୍ରାଇକ୍ ଥିଲା, ବସ୍ ଆସିନଥିଲା। ବଟ୍ ତାପରେ ବସ୍ ଆସିଲା, ଗୋଟେ ବସ୍ ଆସିଲା। ସମସ୍ତେ ଖୁନ୍ଦି କାନ୍ଦି ହେଇକି ଲୋଡ଼ ହେଲେ। ବହୁତ କ୍ରାଉଡ଼ ଥିଲା। ହୋପଫୁଲି କେମିତି କ'ଣ କରିକି ଆମେ ଅନୁଗୁଳ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ସେଠି ବହୁତ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ସେଠି 2 ଟଙ୍କାରେ ଆପଣଙ୍କୁ ଯଦି ବୋତଲ ଦେଉଛନ୍ତି, ପାଣି ମିଳୁଛି। ଦେଇ ଏକା ସବୁ ଆସିଥିଲେ ଜିନ୍ଦଲରୁ, ଦେନ୍ ଦିଦି ହେକା ସମସ୍ତେ ଆସିଥିଲେ ଆମର, ଦେନ୍ ଆମେମାନେ ସମସ୍ତେ କଟକରୁ ଯାଇଥିଲୁ। ସେଇ ଜାଗାରେ ପ୍ରଥମେ ନିଜର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆମେ ସମସ୍ତେ ବାହାରିଲୁ। ଦିଦିକୁ ହସ୍ପିଟାଲ ଯିବାର ଥିଲା, ସେଥିପାଇଁ ତାକୁ ସମସ୍ତେ ବାଟରେ ହିଁ ଛାଡ଼ିଲୁ। ଦେନ୍ ତାପରେ ଆମେମାନେ ସମସ୍ତେ ରାଉରକେଲା ଅଭିମୁଖେ ବାହାରିଲୁ। ସେଇଠି ତାକୁ ସେ ଛିଡ଼ା ହେଇଛି, ମନ ଦୁଃଖରେ କାନ୍ଦୁଥିଲା। ମୁଁ ମୋ ସହର କଟକକୁ ବହୁତ ଭଲ ପାଏ, ବଟ୍ ରାଉରକେଲା ଯେହେତୁ ମୋ ଜନ୍ମମାଟି, ମୁଁ ତାକୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ। ରାଉରକେଲା ବହୁତ ସୁନ୍ଦର ଆଜ୍ଞା, ଆପଣ ତ ଦେଖିକି ଜାଣିପାରୁଥିବେ। ଦେନ୍ ତାପରେ ଆମେ ସମସ୍ତେ ପହଞ୍ଚି ସାରିଲା ପରେ ତା ବାସି ଦିନ ସକାଳୁ ସକାଳୁ ଆମର ସପ୍ତମୀ ପୂଜା ଆରମ୍ଭ ହେଇଗଲା। ରବିନାରାୟଣ ବୀର ବ୍ରହ୍ମଣାମୟା ତସ୍ୟ ଧର୍ମପତ୍ନ୍ୟା ରେଣୁବାଳା ବରବନ୍ୟା ତୟୋ ପତିପୁତ୍ରୋ ତଥା। ସେଦିନ ଆମର ସପ୍ତମୀ ଦିନ 108 କଳସ ଯାତ୍ରା ହେବାର ଥିଲା ରାଉରକେଲା ଗଙ୍ଗାଧରପାଲି ଦୁର୍ଗା ପୂଜା କମିଟିରେ। ମୁଁ ଆଶା କରୁଛି ନିହାତି ରୂପେ ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।